ହଉ ହଉ ହଉ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ହେବାରୁ କୋର୍ଟରେ ଡିଭୋର୍ସ ପାଇଁ ଫାଇଲ ହୋଇଛି। ତେଣୁ ସ୍ତ୍ରୀ ସ୍ୱାମୀ ପାଖରେ ରହୁନଥିବା ବେଳେ ହଠାତ୍ ଦିନ ଦ୍ୱିପହରରେ ସ୍ୱାମୀଙ୍କ ଘରକୁ ଆସି ତାଲା ଭାଙ୍ଗି ସବୁ ଜିନିଷ ଗାଡ଼ିରେ ଭର୍ତ୍ତି କରି ନେଇଯାଇଛନ୍ତି ସ୍ତ୍ରୀ, ଯେଉଁଥିପାଇଁ ସ୍ୱାମୀ ଥାନାରେ ଅଭିଯୋଗ କରିଛନ୍ତି। ମୋ ୱାଇଫ୍ ସହିତ ମୁଁ ଡିଭୋର୍ସ ଚାଲିଛି ଆମର। କୋର୍ଟରେ ମାମଲା ଅଛି, ଥାନାରେ ବି ମାମଲା ଅଛି। ତ ମୁଁ ବେଙ୍ଗଲୋରରେ ଗୋଟେ କମ୍ପାନୀରେ କାମ କରେ। ତ ମୋର ମା ଜଣେ କାଲି ଲୋକ, ସେ ଶୁଣିପାରେନି। ସେ ଗାଁର ଗୋଟେ ଲୋକ ମାଧ୍ୟମରେ ମୋତେ ଫୋନ୍ କଲେ ଯେ ତମ ଘରେ ଆମର ଚୋରି ହେଉଛି କହିକି କହିଲେ। ତ ମୁଁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲି। ଘରେ ଆଉ କେହି ଲୋକ ନଥିଲେ, ମୋ ମା ବୁଢ଼ୀ ଏକା ଥିଲା, କେହି ଘରେ ନଥିଲେ। ତାପରେ ସେମାନଙ୍କୁ ସମସ୍ତଙ୍କୁ କଣ୍ଟାକ୍ଟ କରୁ କରୁ ଲାଷ୍ଟ ବେଳକୁ ଆସିଲେ ଆଉ ସମସ୍ତେ ଅପୋଜ କଲେ ଯେ ତ ଯଦି ତୁମର ଡିଭୋର୍ସ କୋର୍ଟରେ ମାମଲା ଅଛି ଆଉ ଯାହା ନେଉଛ, ଲିଷ୍ଟ କରିକି ଜିନିଷ ଗୁଡ଼ା ନେଇଯାଅ ବୋଲି କହିଲେ। କିନ୍ତୁ ସମସ୍ତଙ୍କୁ ସେ ଗାଳି ଗୁଲଜ କଲେ, ସେ ଶାଢ଼ୀ ଟେକିକି ପାଟିତୁଣ୍ଡ କଲେ, ପିଟିବା ପାଇଁ ବି ମୋର ସାନ କକାକୁ ସେ କିଏ ଗାଳି ଗୁଲଜ କଲେ? ମୋ ସ୍ତ୍ରୀ କମଳିନୀ ମହାନ୍ତ। ସେ ଆପଣଙ୍କ ସହିତ ରୁହନ୍ତି? ନା ନା, ରୁହନ୍ତିନି। ଯୋଉ ଦିନ ପାଖରୁ ଡିଭୋର୍ସ ହେଲା, 5 ମାସ କରିବ ହେଇଗଲାଣି, ସେ ମୋର କଣ୍ଟାକ୍ଟ ଆଉ ନାହିଁ। ଡିଭୋର୍ସ ହେଇଯାଇଛି ନା ଡିଭୋର୍ସ ଫାଇଲ ହେଇଛି? ଫାଇଲ ହେଇଛି, ପ୍ରୋସେସରେ ଅଛି। ଆଚ୍ଛା। ଆଜ୍ଞା। ତ କୋଉ ଦିନ ସିଏ ଆସିକି ତାଙ୍କର ଆସବାବପତ୍ର ନେଇଛନ୍ତି? ପରଦିନ, 27 ତାରିଖ ଦିନ। ଆଚ୍ଛା, ଆପଣ ସେତେବେଳେ କୋଉଠି ଥିଲେ? ମୁଁ ବେଙ୍ଗଲୋରରେ ଥିଲି ସେତେବେଳେ। କେମିତି ଜାଣିଲେ? ଖବର ପାଇଲା ପରେ ଆପଣ କେବେ ପହଞ୍ଚିଲେ? ମୁଁ ଆଜି ସକାଳେ ପହଞ୍ଚିଲି, 29 ତାରିଖ ଦିନ ସକାଳେ। ଆସିକି ଆଜି କଣ ଦେଖିଲେ? ଆସିକି ଦେଖିଲି, ମୁଁ କହିଲି ଯାହା ଖବର ପାଇଲି, ଖବର ପାଇଲା ପରେ ଯାହା ଭିଡ଼ିଓସ୍ ମୋତେ ଦେଲେ ଯୋଉମାନେ ଗାଁ ଲୋକ କରିଥିଲେ, ଭିଡ଼ିଓ ଟିକେ ଅଧେ ଫୁଟେଜ ଥିଲା। ତାପରେ ଆସିକି ଦୁଆର ଇଏରୁ ଦେଖିଲି ଯେ ସବୁ ଜିନିଷ ଫୋପଡ଼ା ହେଇଛି ଏପଟେ ସେପଟେ। ମୋର ଯାହା ବି ଜିନିଷ ଥିଲା କିଛି ଘରେ ନାହିଁ। ଅନୁମାନ କରୁଛି ମୁଁ, ବୋଧେ ସବୁ ନେଇଯାଇଥିବ, କିଛି ନାହିଁ ବୋଧେ ଘରେ। ତାଲା ଖୋଲିବା ପାଇଁ ଚେଷ୍ଟା କଲି, ତାପରେ ଆଉ ଭରସା ହେଲାନି, କାରଣ ସିଏ ମୋତେ ଆହୁରି କିଛି ଇଏରେ ଫସେଇବା ପାଇଁ ପ୍ଲାନ୍ କରିଥାଇପାରେ। ସେଥିପାଇଁ ସାହସ ହେଲାନି ଆଉ ମୁଁ ତାଲା ଖୋଲିନି। ମୁଁ ବାହାରେ ଅଛି ଆଉ। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ କୁଦାଳିଧୁଆ ଗ୍ରାମର ମୁନା ମହାନ୍ତ ଅନ୍ୟ ରାଜ୍ୟରେ କାମ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। କିଛି ଦିନ ପୂର୍ବରୁ ତାଙ୍କ ସ୍ତ୍ରୀ ସହିତ ମନାନ୍ତର ହେବାରୁ ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ ହୋଇଛି। କିନ୍ତୁ ହଠାତ୍ ଘରେ କେହି ନଥିବାର ଫାଇଦା ଉଠାଇ ଦିନ ଦ୍ୱିପହରରେ ତାଙ୍କ ସ୍ତ୍ରୀ ଆସି ଘରର ତାଲା ଭାଙ୍ଗି ସବୁ ଆସବାବପତ୍ର ଗାଡ଼ିରେ ଲୋଡ୍ କରୁଥିଲେ। ଏହା ଦେଖି ଗ୍ରାମବାସୀମାନେ ପ୍ରତିବାଦ କରିବାରୁ ସ୍ତ୍ରୀ ଜଣକ ସମସ୍ତଙ୍କୁ ଧମକ ଚମକ ଦେଇ ଗାଡ଼ିରେ ସବୁ ଜିନିଷ ନେଇ ପଳାଇଥିଲେ। ମୁଁ ବିଲରୁ ଆସିଲି। ଆସିଲା ବେଳକୁ ଗାଡ଼ିରେ ଫୁଲ୍ ଲୋଡ଼ ହେଇଯାଇଛି। ତାପରେ ମୁଁ କହିଲି ଡ୍ରାଇଭରମାନଙ୍କୁ ଯେ ବାବୁ, ଏମାନଙ୍କୁ ତ କେସ୍ ଫେସ୍ ଚାଲିଛି, ଜିନିଷ ଗୁଡ଼ା ଯଦି ନେଉଛ ତାହେଲେ ତୁମେ ଗୋଟେ ଲେଖିକି ଦେଇଦିଅ, ତାପରେ ସବୁ ଜିନିଷ ନେଇଯାଉ, କୁହା ହେଲା। ଆଉ ତାପରେ ମୁନାର ସ୍ତ୍ରୀ କହୁଛି, ମୁଁ ଥାନାରୁ ଅର୍ଡ଼ର ନେଇକି ଆସିଛି, ମୁଁ ସବୁ ନେଇକି ଯିବି, କିଛି କରିପାରିବ ନାହିଁ। ଆଚ୍ଛା, କଣ କଣ ଜିନିଷ ସବୁ ଥିଲା? ବହୁତ ଜିନିଷ ସାର୍, ଦି ଟ୍ରିପ୍ ଆଉ। ତଥାପି କଣ କଣ ଜିନିଷ ଥିଲା ବୋଲି? ପଲଙ୍କ, ଆଲମାରି, ଫ୍ରିଜ୍, କୁଲର, ତାପରେ ଯେତେ ପାଣି ପମ୍ପ, ସବୁ ଜିନିଷ ସାର୍। ଆଉ ସିଲେଇ ମେସିନ୍, ଗାଡ଼ି ଚାବି କାଠି, ସବୁ ସବୁ ତ ଆଉ। ତେବେ ଏହି ଖବର ପାଇବା ପରେ ସ୍ୱାମୀ ମୁନା ମହାନ୍ତ କର୍ଣ୍ଣାଟକରୁ ନିଜ ଘରକୁ ଆସି ଯଶୀପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ତାଙ୍କ ସ୍ତ୍ରୀ ଘରୁ ସବୁ ଜିନିଷ ନେଇଯିବା ପରେ ପୁଣି ଅନ୍ୟ ଏକ ତାଲା ଘର ଗେଟ୍ରେ ମାରିଦେଇଛନ୍ତି। ତେଣୁ ସ୍ୱାମୀ ମୁନା ସେହି ତାଲାକୁ ନ ଭାଙ୍ଗି ପୁଲିସକୁ ସବୁ କଥା ଜଣାଇଥିଲେ। ହେଲେ ପୁଲିସ ଘର ଗେଟ୍ର ତାଲା ଭାଙ୍ଗି ଭିତରେ ମୁନାକୁ ରହିବାକୁ କହିଥିଲେ ବି ମୁନା କିନ୍ତୁ ଘରର ତାଲା ନ ଭାଙ୍ଗି ପୁଲିସକୁ ଅପେକ୍ଷା କରିଛନ୍ତି। ପୁଲିସ ଘଟଣାସ୍ଥଳକୁ ଆସିଲେ ହିଁ ସେ ତାଲା ଖୋଲି ଭିତରେ ପଶିବେ ବୋଲି କହିଛନ୍ତି। ଆଉ ଏହି ଘଟଣାର ସଠିକ ତଦନ୍ତ କରିବା ପାଇଁ ପୁଲିସ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ବାଲାକୁ ବି ମୁଁ ବହୁତ ଏକ୍ସକ୍ୟୁଜ କଲି, ପ୍ଲିଜ ଭାଇ, ଆମ କୋର୍ଟରେ ମାମଲା ଅଛି, ଝାମେଲା ଭିତରକୁ କାହିଁ 1500 ଟଙ୍କା ପାଇଁ କହିବି। ମୁଁ ବି ରିକ୍ୱେଷ୍ଟ କଲି, କିନ୍ତୁ ଗାଡ଼ି ବାଲା ବି ମୋତେ କହିଲା, ସେ ମୋ କଥାକୁ ଇଗ୍ନୋର କରିକି ସେ ଜବରଦସ୍ତି ଦି ଟ୍ରିପ୍ କରିକି ଜିନିଷ ନେଇଯାଇଛି ଆଉ ମୋତେ ଧମକ ବି ସେ ଦେଲେ। ଗାଡି ବାଲାକୁ ଆପଣ ଜାଣନ୍ତି? ମୁଁ ଗାଡ଼ି ବାଲାକୁ ମୁଁ ଜାଣିନି। ଶୁଣିବାକୁ ପାଉଛି ଆମର ଏ ପାଖାପାଖିର ଟିଙ୍ଗରିଆର ଗାଡ଼ି କହିକି ମୋତେ ଲୋକ କହୁଛନ୍ତି, କିନ୍ତୁ କନଫର୍ମ ନାହିଁ। ଆଉ କେମିତି ଆପଣ ରିକ୍ୱେଷ୍ଟ କରିଥିଲେ? ଯେ ସେ ଯୋଉଦିନ ସେ ଘଟଣାଟା ହେଲା, ମୁଁ ମୋତେ ଯେତେବେଳେ ଗାଁରୁ ଫୋନ ଗଲା, ମୁଁ କହିଲି ଟିକେ ଡ୍ରାଇଭର ସହିତ କଥା କରାଅ। କଥା ହେଲା ବେଳକୁ ଗୋଟେ ଦିଟା ଗାଡ଼ି ଆସିଥିଲା। ଗୋଟେ ଗାଡ଼ି ମୋ କଥା ଶୁଣିକି ରିଟର୍ନ ହେଇଯାଇଥିଲା। ଗୋଟେ ଗାଡ଼ି ଥିଲା, ସେ ଗୋଟେ ଗାଡ଼ି ମୋ କଥାକୁ ସେ ଇଗ୍ନୋର କଲା, ଶୁଣିଲାନି ମୋ କଥାକୁ। ଜବରଦସ୍ତି ସିଏ ମୁଁ ନେଇଯିବି ବୋଲିକି ସିଏ ମୋତେ, ତାପରେ ତିନି ଚାରି ଜଣ ଲୋକ ବି ଆସିଥିଲେ, ସେମାନେ ମୋ ଘରୁ ଟୋଟାଲ ଜିନିଷ କାଢିକି ନେଇଛନ୍ତି ଆଜ୍ଞା। ତାର ସେ ଲୋକ ବି ଥିଲେ ସେ ଗାଡ଼ିରେ, ତିନି ଚାରି ଚାରି ଜଣ ପାଖାପାଖି ଲୋକ ଥିଲେ ବୋଧେ, ସେମାନେ ହିଁ। ଆପଣଙ୍କ ଘରେ ଆଉ କିଏ କିଏ ରୁହନ୍ତି? ମୋ ଘରେ କେହି ନାହିଁ, ମୋର ମା ଏକା ରୁହେ। ମୋ ବାପା ତ ଏକ୍ସପାୟାର କରିଗଲେ, ମୋ ମା ଏକା। ଆପଣ ମା? ତାପରେ ଭାଇ ଭାଉଜ ସେ ଅଲଗା ଅଛନ୍ତି। ଆଚ୍ଛା। ଆଜ୍ଞା। ମା ଅଲଗା ଅଛନ୍ତି ନା ଆପଣଙ୍କ ସାଙ୍ଗରେ? ନା, ମୋ ସାଙ୍ଗରେ ଅଛି। ତ ଯୋଉ ଘରୁ ଜିନିଷ ନେଲେ ଆଜ୍ଞା। ସେତେବେଳେ ଘର ଖୋଲା ଥିଲା ନା କେମିତି? ନା, ମୁଁ ତାଲା ପକେଇକି ଯାଇଥିଲି। ଆଚ୍ଛା। ମୋର ଲାଟ୍ରିନରେ ବି, ମୋ ଘରରେ ବି ଟୋଟାଲ ମୁଁ ତାଲା ପକେଇକି ଯାଇଥିଲି। ଆପଣ ମା ଆପଣଙ୍କୁ ଅଲଗା ଘରେ ରୁହନ୍ତି ନା କଣ? ଆଜ୍ଞା, ଆଉ ଗୋଟେ ଘର ସାମ୍ନାରେ ଘର ଅଛି, ସେ ଘରେ ସିଏ ରୁହେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।